ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଦୀଘା ଆସିଥିଲି। ତ ଆପଣମାନେ ତ ଜାଣିଥିବେ, ନୂଆ ଜଗନ୍ନାଥ ମନ୍ଦିର 2025ରେ ଉଦ୍ଘାଟନ ହେଇଥିଲା। ଆପଣମାନେ ବହୁତ ବି କମ୍ ଜାଣିଥିବେ, ପୁରୁଣା ଜଗନ୍ନାଥ ମନ୍ଦିର ଅଛି ଦୀଘାରେ ଆଉ ସେଇଟା ସମୁଦ୍ର ପାଖରେ ଅଛି। ଆପଣମାନେ ବହୁତ ଲୋକ ଦେଖିନଥିବେ ସେ ମନ୍ଦିରଟାକୁ। ଏବେ ଚାଲନ୍ତୁ ଯିବା। ଏଗୁଡ଼ା ତ ଦେଖିପାରୁଥିବେ ନୂଆ ଜଗନ୍ନାଥ ମନ୍ଦିର। ଆମେ ଯିବା ଏଥର ପୁରୁଣା ଜଗନ୍ନାଥ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇବି ପୁରୁଣା ଜଗନ୍ନାଥ ମନ୍ଦିରକୁ। ଆଉ ଗୋଟେ ଜିନିଷ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ମୁଁ 15 ବର୍ଷ ପୂର୍ବରୁ ଯେବେ ଆସିଥିଲି, ସେତେବେଳେ ମୁଁ ଗୋଟେ ଜିନିଷ ଦେଖିଥିଲି ଯେ ମନ୍ଦିରରେ ଲେଖା ହେଇଥିଲା 1410 ମସିହାରେ ମନ୍ଦିରଟି ଉଦ୍ଘାଟନ ହେଇଥିଲା, ମାନେ ନିର୍ମାଣ ହେଇଥିଲା। ଆଉ ମୁଁ ଯେତିକି ଜାଣିଛି, ଆମ ପୁରୀ ଜଗନ୍ନାଥ ମନ୍ଦିର 1160 କିମ୍ବା 61ରେ ହେଇଥିଲା। ତ ଏଇଟା ତାର କିଛି ବର୍ଷ ପୂର୍ବେ, 1100 ମାନେ 1200, 1300, 1400, ମାନେ 200 ବର୍ଷ ପରେ ଇଏ ଜଗନ୍ନାଥ ମନ୍ଦିର ଇଏ ହେଇଥିଲା। ମାନେ ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ସତ ନା ନାହିଁ, ମୁଁ ତ ଜାଣିନି। ଆଉ ଏ ମନ୍ଦିର ଦେଖନ୍ତୁ, ଏଇଟା ରାଧାକୃଷ୍ଣ ମନ୍ଦିର। ଆଉ ଏବେ ଚାଲନ୍ତୁ ଆ ସାଇଡ଼କୁ ଯିବା। ସାଇଡ଼ରେ ହିଁ ଅଛି ଏଇ ଯେଉଁ ମନ୍ଦିରଟା ଦେଖାଉଛି ଆପଣଙ୍କୁ। ରହିଥାନ୍ତୁ, ଏଇଟା ଠାକୁରଙ୍କ ଆଗ ଦର୍ଶନ କରିଦେବା, ମୁଣ୍ଡିଆ ମାରିଦେବା। ଏବେ ଚାଲନ୍ତୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ଛୋଟିଆ ମନ୍ଦିରଟେ, ଏଇଟା ଏବେ ବଡ଼ କରିଦେଇଛନ୍ତି। ଆଗରୁ ଆଉ ଟିକେ ଛୋଟ ମନ୍ଦିର ଥିଲା, ଏବେ ଟିକେ ବଡ଼ ହେଇଯାଇଛି। ଆଉ ଏପଟେ ପାର୍କ ଫାର୍କ ଅଛି। ଆମେ ଏପଟେ ଭୋଜି ବି କରିଥିଲୁ। ଏଇ ମନ୍ଦିରଟା ଏଇଠି ଦେଖନ୍ତୁ, ଏଠି ବଙ୍ଗାଳୀରେ ଲେଖା ହେଇଛି। ସେ ଜାଗାରେ ଆପଣ ଟ୍ରାନ୍ସଲେଟ୍ ବି କରିପାରିବେ ଗୁଗଲରେ। ସେ ଜାଗାରେ ଲେଖା ହେଇଛି 1410 ମସିହାରେ ଏଇଟା ହେଇଥିଲା। ଏଇଟା ସତ ନା ନାହିଁ, ମୁଁ ତ ଜାଣିନି। ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ ଯଦି କିଏ ଜାଣିଥିବେ ଆଉ କିଏ ମନ୍ଦିରକୁ ଆସିଛନ୍ତି ଯଦି ଆପଣ ଜାଣିଥିବେ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଇଟା ବହୁତ ପୁରୁଣା ମନ୍ଦିର ଦୀଘାରେ। କିନ୍ତୁ ମୁଁ 15 ବର୍ଷ ପୂର୍ବରୁ ଆସିଥିଲି, ଏ ମନ୍ଦିର ଦେଖିକି ଯାଇଥିଲି। ଆଉ ସେତେବେଳେ ଏମିତି ଠାକୁର ନଥିଲେ, କିଛି ଅଲଗା ଡିଜାଇନର ଠାକୁର ଥିଲେ। ଆଉ ଏବେ ଠାକୁର ଚେଞ୍ଜ ହେଇଯାଇଛନ୍ତି। ନବକଳେବର ହଉ କି କେତେବେଳେ, ମୁଁ ତ ଆଉ ଜାଣିନି। ଆଉ ମଝିରେ ଥରେ ଆସିଥିଲି, ଏ ଜାଗାକୁ ଆସିନଥିଲି। ବହୁତ ଦିନ ପରେ ମୋର ମନେ ପଡ଼ିଗଲା ତ ଏଠିକି ଆସିଲି। ଆପଣମାନଙ୍କୁ ଦେଖେଇଦେଲି ପୁରୁଣା ଜଗନ୍ନାଥ ମନ୍ଦିର, ପୁରା ବିଚ୍ ପାଖରେ ହିଁ ଅଛି। ଆଉ ଏଇପଟେ ଆଗକୁ ଗଲେ ସେପଟେ ପାର୍କ ହେରିକା ଅଛି, ଯେଉଁଠି ଡେଞ୍ଜର ବିଚ୍ ଯେଉଁ ଦୀଘାର କୁହାଯାଏ। ଏଇଟା ଦେଖିପାରନ୍ତୁ, ଏଇଟା ପୁରା ଜଗନ୍ନାଥ ମନ୍ଦିର ଭିଉ, ପୁରୁଣା ଜଗନ୍ନାଥ ମନ୍ଦିର ଏଇଟା। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଏଇ ଜଗନ୍ନାଥ ମନ୍ଦିରଟି ଓଡ଼ିଶାରୁ ଦୀଘା ଆଡ଼କୁ ଆସିଲା ବେଳକୁ ପ୍ରଥମ ଗଳି ଡାହାଣ ପଟେ ହିଁ, ଜଗନ୍ନାଥ ମନ୍ଦିର ପୂର୍ବରୁ ହିଁ ଏ ଗଳି ପଡ଼ିଯାଏ। ଆଉ ଆପଣମାନେ ଏ ଜାଗାକୁ ଆସିପାରିବେ, ବୁଲିକି ଯାଇପାରିବେ। ବହୁତ ବଢ଼ିଆ ବିଚ୍ ବି ଅଛି ପାଖରେ। ଆଉ ଏଇଠି ଗୋଟେ ପାର୍କ ଅଛି। ପାର୍କରେ ଆପଣମାନେ ବୁଲିକି ଆରାମସେ ଯାଇପାରିବେ। ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଚାଲନ୍ତୁ ଯିବା ପୁରୁଣା ଦୀଘା ବିଚ୍।